ନମସ୍କାର ଆଜ୍ଞା, ମୁଁ ଗୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ। ଏଠି ବର୍ତ୍ତମାନ ଚକୁଳି ପିଠାର ଆସର ଜମିଯାଇଛି। ଦେଖନ୍ତୁ, ମୋ ନାନୀ, ଭାଉଜ ସମସ୍ତେ। ଏଠି ଆମେ ବର୍ତ୍ତମାନ ଗିରି ହନୁମାନ ମନ୍ଦିରକୁ ପାହାଚ ବାଟେ ଚଢ଼ିବାକୁ ଆରମ୍ଭ କରୁଛୁ। ମୋ ମିସେସ୍ ଆସୁଛନ୍ତି, ମୋ ଦେଢ଼ଶାଶ ଆସୁଛନ୍ତି ଆଉ ମୋ ଭାଇ ଆସୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ। ଆପଣମାନଙ୍କୁ ଏନ୍ଜୟ କରିବାକୁ ଦେଉଛି ମୁଁ। ଦେଖନ୍ତୁ ନଜାରା କେମିତି ଅଛି, ଭିଉ। ଖଣ୍ଡପଡ଼ା ଗାଁର ଗିରି ହନୁମାନ ମନ୍ଦିର, ଯେଉଁଟାକି ଆପଣଙ୍କୁ ଏମିତି ସିଢ଼ି ଚଢ଼ି ଯିବାକୁ ପଡ଼ିଥାଏ, ହାଲିଆ ହେବାକୁ ବି ପଡ଼େ। ଭିଉ ଦେଖନ୍ତୁ, ବହୁତ ଉପରେ ମନ୍ଦିର ଅଛି। ନଜାରା ବଢ଼ିଆ। ପିକନିକ୍ ସ୍ପଟ୍ ବି ମସ୍ତ ହେଇଛି ବୁଲିବା ପାଇଁ। ଏଠି ଆମେ ଆସି ପହଞ୍ଚି ଯାଇଛୁ ଗିରି ହନୁମାନ ମନ୍ଦିର। ଦେଖନ୍ତୁ, ଇଏ ମୋର ଷଣ୍ଢ ବୁଲୁଛି ଆଗରେ ଆସିକି। ବେଶୀ ବଡ଼ ମନ୍ଦିର ନହେଲେ ବି ବହୁତ ଛୋଟ ମନ୍ଦିର, କିନ୍ତୁ ଦେଖିବାକୁ ବହୁତ ଉତ୍କୃଷ୍ଟ ମାନର ନିର୍ମାଣ ଦିନ ହେଇଛି ଏବଂ ସୁନ୍ଦର ବି ଲାଗୁଛି। ପାହାଡ଼ ଉପରେ ମନ୍ଦିରଟି ମନଲୋଭା ଲାଗୁଛି। ଆପଣମାନଙ୍କୁ ସମୟ ଅତିବାହିତ କରିବା ପାଇଁ ବହୁତ ସମୟ ଲାଗିବ ଏଠି। ଦେଖନ୍ତୁ, ଚାଲିଯିବା ଆମର ଗିରି ହନୁମାନ ମନ୍ଦିର ଦର୍ଶନ କରିବା। ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଇଏ ହେଉଛି ଆମ ଖଣ୍ଡପଡ଼ା ଗାଁର ଗିରି ହନୁମାନ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଦେଖାଦେଖି କରି, ପୂଜା ପ୍ରାର୍ଥନା କରି ଆମେ ବର୍ତ୍ତମାନ ତଳକୁ ଖସିବାକୁ ଲାଗୁଛୁ। ନିଜ ନିଜର ବାଟ ଫେରିବା ପାଇଁ ଆସର ଜମେଇ ସାରିଲୁଣୁ। ଜଣେ ଜଣେ କରିକି ଆମେ ଚାଲି ଯାଉଛୁ। ଜୟ ଶ୍ରୀରାମ, ଜୟ ହନୁମାନ। ଇଏ ହେଉଛନ୍ତି ମୋର ସହଧର୍ମଣୀ।